ଝିଅଙ୍କ ଶିକ୍ଷା ପାଇଁ ଦେଇଥିବା ପ୍ରତିଶ୍ରୁତିରୁ ଓହରିଲା ତାଲିବାନ। କହିଲା ଝିଅମାନେ ଷଷ୍ଠ ଶ୍ରେଣୀରୁ ଅଧିକ ପାଠ ପଢିପାରିବେ ନାହିଁ। ଧୂଳିସା ଥିଲା ଲକ୍ଷ ଲକ୍ଷ ଆଫଗାନୀ ଝିଅଙ୍କ ପଢିବା ସ୍ୱପ୍ନ। ଦେଖନ୍ତୁ ଏହି ଭିଡିଓକୁ। ଭିଡିଓରେ ଏହି ଛୋଟ ଝିଅଟି କାନ୍ଦୁଥିବା ଦେଖାଯାଇଛି। ଏହି ଛୋଟ ଝିଅଟି ହେଉଛି ଆଫଗାନିସ୍ତାନର। ସେ କାନ୍ଦି କାନ୍ଦି ତା ମାଆଙ୍କୁ କହୁଛି ଯେ ସେମାନେ ମୋତେ ସ୍କୁଲ ଭିତରକୁ ଯିବାକୁ ଦେଲେ ନାହିଁ। ସେମାନେ କହୁଛନ୍ତି ସ୍କୁଲରେ ଝିଅମାନଙ୍କୁ ପଢିବାକୁ ଅନୁମତି ଦିଆଯିବ ନାହିଁ। ଏହି ଭିଡିଓରେ ଦେଖାଯାଉଥିବା ଏହି ଛୋଟ ଝିଅର କାନ୍ଦ କେବଳ ଏହି ଏକମାତ୍ର ଝିଅର କାନ୍ଦ ନୁହେଁ, ଏହା ହେଉଛି ଆଫଗାନିସ୍ତାନର ଲକ୍ଷ ଲକ୍ଷ ଝିଅଙ୍କ କାନ୍ଦ, ଯେଉଁମାନେ ସ୍କୁଲ ଯାଇ ପାଠ ପଢି ଆଗକୁ ବଢିବାକୁ ଚାହାନ୍ତି। ଆଫଗାନିସ୍ତାନରେ ତାଲିବାନ ପୁଣି ଥରେ ସେ ଦେଇଥିବା ପ୍ରତିଶ୍ରୁତିରୁ ଓହରିଛି। ତାଲିବାନ ନୂଆ ସେସନ ପୂର୍ବରୁ ପୁଣି ଥରେ ସ୍ପଷ୍ଟ କରିଛି ଯେ ଝିଅମାନଙ୍କୁ ଷଷ୍ଠ ଶ୍ରେଣୀରୁ ଅଧିକ ପଢିବାକୁ ଅନୁମତି ଦିଆଯିବ ନାହିଁ। ତାଲିବାନ ଏପରି ଘୋଷଣା କରିବା ପରେ ଆଫଗାନିସ୍ତାନର ଲକ୍ଷ ଲକ୍ଷ ଝିଅମାନଙ୍କର ସ୍ୱପ୍ନ ପୁଣି ଥରେ ଧୂଳିସାତ ହୋଇଯାଇଛି। ଯେଉଁମାନେ ପାଠ ପଢି ବଡ଼ ମଣିଷ ହେବାକୁ ଚାହୁଁଥିଲେ, ଆଫଗାନିସ୍ତାନ ହେଉଛି ଇସଲାମୀ ଦେଶ, ଇସଲାମ ଅନୁସାରେ ହିଁ ଦେଶ ଚାଲିବ ଓ ଝିଅମାନଙ୍କୁ ପାଠପଢା ପାଇଁ କଦାପି ଅନୁମତି ଦିଆଯିବ ନାହିଁ ବୋଲି କହିଛି ତାଲିବାନ। ଆଫଗାନିସ୍ତାନରେ ବର୍ତ୍ତମାନ ଇସଲାମୀ ଆଇନ ଲାଗୁ କରାଯାଇଛି। ଚଳିତ ବର୍ଷର ଶୈକ୍ଷିକ ବର୍ଷ ଆରମ୍ଭ ହେବା ପୂର୍ବରୁ ତାଲିବାନ ଏହି ନୂତନ ଆଦେଶ ଜାରି କରିଛି। ଏପରି ଆଦେଶ ଜାରି କରି ସେ ଆନ୍ତର୍ଜାତିକ ସମୁଦାୟକୁ ମଧ୍ୟ ଦେଇଥିବା କଥାରୁ ଓହରି ଯାଇଛି। ଏହା ପୂର୍ବରୁ ସେ ଆନ୍ତର୍ଜାତିକ ସମୁଦାୟ ସାମ୍ନାରେ ସଂକଳ୍ପ କରିଥିଲା ଯେ ମହିଳା ଓ ଝିଅମାନଙ୍କ ଅଧିକାରକୁ ତାଲିବାନ ହ୍ରାସ କରିବ ନାହିଁ। ଆନ୍ତର୍ଜାତିକ ସମୁଦାୟ ମଧ୍ୟ ଶୀଘ୍ର ସ୍କୁଲ କଲେଜ ଖୋଲିବା ଓ ମହିଳାମାନଙ୍କୁ ସାର୍ବଜନୀନ ଅଧିକାରରୁ ବଞ୍ଚିତ ନ କରିବାକୁ ବାରମ୍ବାର ଅପିଲ କରିଆସିଛି। ଆଫଗାନିସ୍ତାନର ଶିକ୍ଷା ମନ୍ତ୍ରଣାଳୟ ଏକ ବକ୍ତବ୍ୟ ଜାରି କରି ସବୁ ପିଲାଙ୍କୁ ସ୍କୁଲ ଆସିବାକୁ ନିବେଦନ କରିଥିଲା। ସେତେବେଳେ ଆଶା କରାଯାଉଥିଲା ଯେ ତାଲିବାନ ଉଚ୍ଚ ଶିକ୍ଷାରେ ଝିଅମାନଙ୍କୁ ପଢିବାକୁ ଅନୁମତି ଦେବ। ତେବେ ସ୍କୁଲ ଖୋଲିବାର ଠିକ୍ ପୂର୍ବରୁ ତାଲିବାନ ଏହି ନିର୍ଦ୍ଦେଶନାମା ଜାରି କରିଛି। 1996ରୁ 2001 ମସିହା ଯାଏ ତାଲିବାନର ଆଫଗାନିସ୍ତାନ ଉପରେ କବ୍ଜା ଥିଲା। ସେତେବେଳେ ମଧ୍ୟ ତାଲିବାନ ଝିଅମାନଙ୍କର ଶିକ୍ଷା ଉପରେ ରୋକ ଲଗାଯାଇଥିଲା। ମହିଳାମାନଙ୍କ ଚାକିରି କରିବା ଉପରେ ମଧ୍ୟ ତାଲିବାନ ସେତେବେଳେ ରୋକ ଲଗାଇ ଦେଇଥିଲା। କିଛି ତାଲିବାନ ସମର୍ଥକ କହୁଥିଲେ ଯେ ଚଳିତ ଥର ତାଲିବାନ ବଦଳିଛି ଓ ସେମାନେ ଉଦାରବାଦୀ ହୋଇଛନ୍ତି। ତେବେ ଏହି ଘଟଣା ସ୍ପଷ୍ଟ କରୁଛି ଯେ ତାଲିବାନର ସେହି ଇସଲାମୀ କଟ୍ଟରତାରେ କୌଣସି ପରିବର୍ତ୍ତନ ଆସିନାହିଁ। ତା ମଧ୍ୟରେ ସେହି ମଧ୍ୟଯୁଗୀୟ ବିଚାର ଏବେ ମଧ୍ୟ ଭର୍ତ୍ତି ହୋଇ ରହିଛି। ତେବେ ଏହି ଆଫଗାନିସ୍ତାନର ଛୋଟ ଝିଅକୁ ସ୍କୁଲ ଯିବାକୁ ନ ଦିଆଯିବା କାରଣରୁ ସେ କାନ୍ଦୁଥିବା ଭିଡିଓ ଉପରେ ପ୍ରତିକ୍ରିୟା ଦେଇ ଜଣେ ସୋସିଆଲ ମିଡିଆ ୟୁଜର ଲେଖିଛନ୍ତି ଯେ ହିଜାବ ହେଉଛି ଆରମ୍ଭ, ତେବେ ଝିଅମାନଙ୍କୁ ଶିକ୍ଷାରୁ ବଞ୍ଚିତ କରିବା ହେଉଛି ତାଲିବାନୀମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ବନ୍ଦନା ରାୟଙ୍କ ଇନପୁଟ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।